ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ବଦଳରେ ମିଳିବ 30,000 ଟଙ୍କା। ଫ୍ରେଣ୍ଡସ୍, ଏଥିପାଇଁ ଛାତ୍ରଛାତ୍ରୀମାନଙ୍କୁ କ'ଣ କରିବାକୁ ପଡ଼ିବ, କ'ଣ ରହିଛି କ୍ରାଇଟେରିଆ, ସମ୍ପୂର୍ଣ୍ଣ ବିବରଣୀ, ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ କିଛି ଇଣ୍ଟରେଷ୍ଟିଂ ତଥ୍ୟ ମିଳିବ। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ ଟିକିଏ କଥା। ଏହିଭଳି ଇଣ୍ଟରେଷ୍ଟିଂ ଟପିକ୍, ଏହିଭଳି ଇଣ୍ଟରେଷ୍ଟିଂ ନ୍ୟୁଜ୍ ସବୁଠୁ ପ୍ରଥମେ ଓ ସବୁବେଳେ ଦେଖିବା ପାଇଁ ଆପଣ ଏହି ଭିଡ଼ିଓ ତୋଲୁଥିବା ଲାଲ ରଙ୍ଗରେ କ୍ଲିକ୍ କରି ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ ଲେଖନ୍ତୁ, କାରଣ ଯେତେବେଳେ ସେ ଅନ୍ ରହିବ ଆପଣ ଆମର ସବୁଯାକ ଭିଡ଼ିଓ ପ୍ରଥମରେ ଦେଖିପାରିବେ। ହଁ ଫ୍ରେଣ୍ଡସ୍, ଯୁକ୍ତ ଦୁଇ ପରୀକ୍ଷାରେ ଭଲ ନମ୍ବର ରଖି କୃତକାର୍ଯ୍ୟ ହେଉଥିବା 15,000 ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ରାଜ୍ୟ ସରକାର ପ୍ରତିବର୍ଷ ବିଜୁ ଯୁବ ସଶକ୍ତି ଯୋଜନାରେ ଲ୍ୟାପଟପ୍ ବଣ୍ଟନ କରିଥାନ୍ତି। 2013 ରାଜ୍ୟ ସରକାର ଏହି ଲ୍ୟାପଟପ୍ ବଣ୍ଟନ କରୁଥିବା ବେଳେ ଚଳିତ ବର୍ଷଠୁ ଆଉ ଯୁକ୍ତ ଦୁଇ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଲ୍ୟାପଟପ୍ ନ ବାଣ୍ଟିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ପାଇଁ ସରକାର ଆଣିଛନ୍ତି ଏକ ନୂଆ ଯୋଜନା। ଲ୍ୟାପଟପ୍ ବଦଳରେ ଏହି ଛାତ୍ରଛାତ୍ରୀମାନଙ୍କୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଅଥବା DBT ମାଧ୍ୟମରେ 30,000 ଟଙ୍କା ଦେବେ ବୋଲି ଜଣାପଡ଼ିଛି। ଆଜ୍ଞା ହଁ ଫ୍ରେଣ୍ଡସ୍, ରାଜ୍ୟ ଉଚ୍ଚଶିକ୍ଷା ବିଭାଗରୁ ମିଳିଥିବା ସୂଚନା ଅନୁସାରେ ରାଜ୍ୟ ସରକାର ବିଜୁ ଯୁବ ସଶକ୍ତି ଯୋଜନାରେ ଯୁକ୍ତ ଦୁଇ ପରୀକ୍ଷାରେ ଭଲ ନମ୍ବର ରଖିଥିବା 15,000 ଛାତ୍ରଛାତ୍ରୀଙ୍କୁ ଚଳିତ ବର୍ଷ ଲ୍ୟାପଟପ୍ ନ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଡାଇରେକ୍ଟ ଫଣ୍ଡ ଟ୍ରାନ୍ସଫର ମାଧ୍ୟମରେ 30,000 ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଦେବେ, ଯାହାଫଳରେ ସେମାନେ ନିଜ ପସନ୍ଦ ଅନୁସାରେ ଲ୍ୟାପଟପ୍ କିଣିବାର ସୁଯୋଗ ପାଇବେ। 2013 ଲ୍ୟାପଟପ୍ ବଣ୍ଟନ କରୁଥିବା ସରକାର 2020 ଓ 2021 ବର୍ଷରେ ଯୁକ୍ତ ଦୁଇ ପରୀକ୍ଷାର ବିଭିନ୍ନ ବର୍ଗର କୃତକାର୍ଯ୍ୟ ହୋଇଥିବା ପ୍ରାୟ 15,000 ଛାତ୍ରଛାତ୍ରୀଙ୍କୁ 30,000 ଟଙ୍କା ଦେବେ, ତା ପୁଣି ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ। ଫ୍ରେଣ୍ଡସ୍, ଏହି ପଇସାକୁ ନେଇ କ'ଣ ସତରେ ଛାତ୍ରଛାତ୍ରୀମାନେ ଲ୍ୟାପଟପ୍ରେ ଖର୍ଚ୍ଚ କରିବେ କିମ୍ବା ଅନ୍ୟ କାମରେ, ତାହା ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଏହି ଲ୍ୟାପଟପ୍ ଅର୍ଥ ପାଇବା ନିମନ୍ତେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ March 18 ସୁଦ୍ଧା ଉଚ୍ଚଶିକ୍ଷା ବିଭାଗର ୱେବସାଇଟ୍ରେ ଆବଶ୍ୟକ ଦସ୍ତାବିଜ ଅପଲୋଡ କରିବାକୁ ହେବ। ଯଦି ଫ୍ରେଣ୍ଡସ୍ ଆପଣ ଏହା ବିଷୟରେ ସମ୍ପୂର୍ଣ୍ଣ ଡିଟେଲ ଓ ସମ୍ପୂର୍ଣ୍ଣ ଭିଡ଼ିଓ ଜାଣିବାକୁ ଚାହୁଁଛନ୍ତି କି କେମିତି ଆପଣ ଅନ୍ଲାଇନ୍ରେ ଏହି ଉଚ୍ଚଶିକ୍ଷା ୱେବସାଇଟ୍ରେ ଆପଣଙ୍କର ଦସ୍ତାବିଜ ଅପଲୋଡ଼ କରିପାରିବେ କିମ୍ବା ଏଥିପାଇଁ କ'ଣ ରହିଛି କ୍ରାଇଟେରିଆ, ତ ଆମକୁ କମେଣ୍ଟରେ ଜଣାନ୍ତୁ, ଆମେ ଆପଣଙ୍କୁ ଏହା ଉପରେ ଡିଟେଲ ଭିଡ଼ିଓ ବତେଇବୁ କି କେମିତି ଆପଣ ୱେବସାଇଟ୍ ମାଧ୍ୟମରେ ଆପଣଙ୍କ ସମ୍ପୂର୍ଣ୍ଣ ବିବରଣୀ ଅପଲୋଡ଼ କରିବେ। ସୂଚନାଯୋଗ୍ୟ ଯେ ଯୁକ୍ତ ଦୁଇ ପରୀକ୍ଷାରେ ଅଧିକ ନମ୍ବର ରଖି କୃତକାର୍ଯ୍ୟ ହେଉଥିବା 15,000 ପିଲାଙ୍କୁ ଏହି ଲ୍ୟାପଟପ୍ ବଣ୍ଟନ କରାଯାଇଥାଏ। କଳା ବର୍ଗରେ 5,400, ବିଜ୍ଞାନରେ 7,000, ବାଣିଜ୍ୟରେ 2,000, ଧନ୍ଦାମୂଳକ ଶିକ୍ଷାରେ 200 ଓ ସଂସ୍କୃତ ବିଶ୍ୱବିଦ୍ୟାଳୟ 400 ମେଧାବୀ ଛାତ୍ରଛାତ୍ରୀଙ୍କୁ ଏହି ଲ୍ୟାପଟପ୍ ବଣ୍ଟନ କରାଯାଇଥାଏ। ଏହି ଲ୍ୟାପଟପ୍ ବଣ୍ଟନ ପାଇଁ ଛାତ୍ରଛାତ୍ରୀଙ୍କ ଚୟନ ପ୍ରକ୍ରିୟା ଗତ ବର୍ଷଠୁ ରାଜ୍ୟ ସ୍ତରରେ ନ କରାଯାଇ ଜିଲ୍ଲା ସ୍ତରରେ ହେଉଛି। ଚଳିତ ବର୍ଷ ଏହି ଲ୍ୟାପଟପ୍ ବଣ୍ଟନ ପାଇଁ ରାଜ୍ୟ ସରକାର 45 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଜଣାପଡ଼ିଛି। ଫ୍ରେଣ୍ଡସ୍, ଏହି ଲ୍ୟାପଟପ୍ ଯୋଜନାକୁ ନେଇ କିମ୍ବା ଏହି ଆକାଉଣ୍ଟକୁ ଆସୁଥିବା 30,000 ଟଙ୍କାକୁ ନେଇ ଆପଣମାନଙ୍କର ମତ କ'ଣ ରହିଛି, ଆପଣମାନଙ୍କର ବହୁମୂଲ୍ୟ ମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଫ୍ରେଣ୍ଡସ୍, ଏହିଭଳି ଇଣ୍ଟରେଷ୍ଟିଂ ଟପିକ୍, ଏହିଭଳି ଇଣ୍ଟରେଷ୍ଟିଂ ନ୍ୟୁଜ୍ ଆଗକୁ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିବେ ଓ ଯେଉଁମାନେ ଲ୍ୟାପଟପ୍ ପାଇବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି କିମ୍ବା ଲ୍ୟାପଟପ୍ ପାଇବା ପାଇଁ ଆପ୍ଲାଏ କରିବାକୁ ଯାଉଛନ୍ତି ଅନ୍ଲାଇନ୍ ୱେବସାଇଟ୍ରେ, ଆପଣ ଆପଣଙ୍କ ଓପିନିୟନ୍ ମଧ୍ୟ ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓକୁ ଦମଦାର ଟପିକ୍ ସହ, ସେଥିପାଇଁ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।